ଶ୍ରୀମନ୍ଦିରରେ ଭାବ ସମର୍ପଣ। କିଏ ନୃତ୍ୟ ତ ପୁଣି କିଏ ସଙ୍ଗୀତ ମାଧ୍ୟମରେ କଳା ଠାକୁରଙ୍କ ଉଦ୍ଦେଶ୍ୟରେ ଜଣାନ୍ତି ଭକ୍ତିପୂତ ପ୍ରଣାମ। ଭାବ ବିନୋଦିଆ ଠାକୁରଙ୍କୁ ପାଇବା ପାଇଁ ସିଂହଦ୍ୱାରରେ ନିତି ବସେ ଭାବର ହାଟ। ଏଇ ଦେଖୁନାହାନ୍ତି, ରସିକ ନାଗରଙ୍କୁ ପାଇବା ପାଇଁ କେତେ ଭାବତୁର ଏଇ ଭକ୍ତ ଜଣକ। ପାଦକୁ ପାଦ ଛନ୍ଦି ହାତ ଓ ଆଖିରେ ଅଙ୍ଗ ଭଙ୍ଗି ଦେଇ ସିଂହଦ୍ୱାରରେ ନୃତ୍ୟ କରୁଛନ୍ତି, ନୃତ୍ୟ ପ୍ରଦର୍ଶନ। ଇଏ ପରା ସେଇ ଠାକୁର, ଯାହାଙ୍କ ପାଖରେ ଦେବଦାସୀ ନୃତ୍ୟ ସମର୍ପଣ କରିବା ପରେ ନିଦ୍ରା ଯାଆନ୍ତି ବିଶ୍ୱନିୟନ୍ତା। ଇଏ ପରା ସେଇ ଠାକୁର, ଯାହାଙ୍କ ଭାବରେ ଥରେ ମଜିଗଲେ ଲୋଡ଼ା ହୁଏ ନାହିଁ ଘୁଙ୍ଗୁର କି ନୂପୁର। ଇଏ ପରା ସେଇ ଠାକୁର, ଯାହାଙ୍କର ପ୍ରିୟ ତୁଳସୀ ଆଉ ନୃତ୍ୟ ଶୃଙ୍ଗାର। ସିଂହଦ୍ୱାରରେ ମଜି ଯାଇଛନ୍ତି ଭକ୍ତ ଜଣକ, କୁଆଡ଼େ ବି ନିଘା ନାହିଁ। ଏପାଖ ସେପାଖ ହୋଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ହେଲେ ଇଏ ତ କାଳିଆ ପ୍ରେମରେ ବାୟା। ନୃତ୍ୟରେ ମଜିଗଲା ବେଳେ ନା କିଛି ଶୁଭୁଛି ନା ଦିଶୁଛି, ନା ଏଭଳି ଗହଳି ଚହଳି ତାଙ୍କର ମନସ୍କତାକୁ ଭାଙ୍ଗି ପାରୁଛି। ସବୁ ମୋହ ମାୟା ଜଞ୍ଜାଳ ଠାରୁ ଉର୍ଦ୍ଧ୍ୱରେ ତାଧୀନ ତାଧୀନ ହୋଇ ନାଚି ଯାଉଛି ତାଙ୍କ ପାଦ, ଆଉ କୋଟି କୈବଲ୍ୟର ନାଥଙ୍କୁ ସୁମରଣା କରି କଳ କଳ ହୋଇ ଝରଣା ପରି ଝରି ଯାଉଛି ମନର ଆବେଗ। ଇଏ ହେଉଛନ୍ତି ଜଣେ ବଙ୍ଗୀୟ ଭକ୍ତ, 20 ବର୍ଷୀୟ ସୋମନାଥ ରାୟ ଚୌଧୁରୀ। ମଣିପୁର ଡ୍ୟାନ୍ସରେ ଗ୍ରାଜୁଏସନ୍ କରି ସୋମତୀର୍ଥ 13 ବର୍ଷ ବୟସରୁ, ଅର୍ଥାତ୍ 7 ବର୍ଷ ଧରି ନୃତ୍ୟ ଶିଖିଲେଣି ସୋମତୀର୍ଥ। ହେଲେ କାଳିଆଙ୍କ ପାଖରେ ସିଂହଦ୍ୱାରରେ ନୃତ୍ୟ ସମର୍ପଣ କରିବାର ଅନୁଭବ ନିଶ୍ଚିତ ନିଆରା। ଆଉ ସେଇ କଳା ଠାକୁରଙ୍କ ପାଖରେ ଯିଏ ସମର୍ପିତ, ତାର ବା ଆଉ କ'ଣ ଲୋଡ଼ା?